ନିର୍ମାଣ ଚାଲିଛି ଅନ୍ତଃଭାରତୀ କ୍ରିଏସନ୍ ତୃତୀୟ ଅବଦାନ। ଦର୍ଶକଙ୍କୁ ଭେଟିଦେବ ଏକ ନୂଆ ମନଲୋଭା ଚଳଚ୍ଚିତ୍ର। ଅନ୍ତଃଭାରତୀ କ୍ରିଏସନ୍ ବ୍ୟାନରରେ ନିର୍ମାଣ ହେଉଛି ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, ଯାହା ନିର୍ଦ୍ଦେଶନା ଦେଉଛନ୍ତି ଯୁବ ନିର୍ଦ୍ଦେଶକ ବିଶ୍ୱମୋହନ ରଣା। ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ଅଭିନେତା ଶ୍ରୀତମ ଦାସ, ବମି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଜ୍ଞା ରଞ୍ଜନ ଖଟୁଆ, ଶଙ୍କର, ନୀର, ଅଭିନେତ୍ରୀ ଜିନା, ତୃଷ୍ଣା, ଲିନା, କୁନି ମିଶ୍ର ଓ ଶିଶୁ କଳାକାର ଅମୃତାଂଶୁଙ୍କ ଭଳି ବହୁ ବିଶିଷ୍ଟ କଳାକାର। ସେହିପରି ଏହି ଚଳଚ୍ଚିତ୍ରରେ ଚିତ୍ରଣ କରିଛନ୍ତି ଦିଲୁ ଫାଇଟର ଶୈଳ, ସଙ୍ଗୀତ ଦେଇଛନ୍ତି ବାପି ମିଶ୍ର, କାହାଣୀ ଓ ଚିତ୍ରନାଟ୍ୟ ସଚ୍ଚିଦାନନ୍ଦ ସାମଲ ଏବଂ ସଂଳାପ ପ୍ରଭାତ ମହାରଣା। ବୋଲି ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓରେ ଚାଲିଥିବା ସୁଟିଂ ସେଟ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆଜି ଏଇଟା 2021 ମସିହାରେ ଏଇଟା ଅନନ୍ତ ଭାରତୀ କ୍ରିଏସନର ତୃତୀୟ ଅବଦାନ, ତେଣୁ ଆଜି ଏଇଟା ତା'ର ସୁଟିଂ ଆଜି ଆରମ୍ଭ ହେଇଛି। ଏଥିରେ ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରୁଛନ୍ତି, ଶ୍ରୀତମ ଦାସ, ବବି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଆଉ ଜିନା, ତୃଷ୍ଣା। ମୁଁ ଏଥିରେ ପ୍ରଯୋଜକ ଦାୟିତ୍ୱ ନେଇଛି। କରୋନା ବଶତଃ ଆମେ ଗୋଟିଏ ବର୍ଷ ମଝିରେ ଟିକିଏ ଅଟକି ଗଲୁ, ତଥାପି 2021 ମସିହାରେ ନୂତନ ଭାବରେ ଆମେ ଟିକିଏ କାମ କରିବା ପାଇଁ ଆଗେଇଛୁ। ଆଜିକାଲି ପ୍ରି କ୍ଲାଇମାକ୍ସ ଚାଲିଛି, ନର୍ମାଲ ଯେଉଁ ଭିଲିଆନ ହିରୋଇନ୍କୁ ଉଠେଇ ନିଏ, ଆଉ ଜୁଜାଲ ବାଟରେ ହିରୋ ଫେସ୍ କରିବ ଯାହା ଯାହା କଥା। ଯେଉଁ ଆଜିର ଭିଲେନ୍ କହିଲେ ବବି ଭାଇ, ବବି ମିଶ୍ର, ସେ ହିରୋଇନ୍ ଜିନାକୁ ନେଉଛନ୍ତି କିଡ଼ନାପ୍ କରି। ସେ ବାଟରେ ଶ୍ରୀତମ ଦାସ ଯିଏକି IPS ତାଙ୍କୁ ଅଟକେଇ ଫାଇଟ୍, ପ୍ରି କ୍ଲାଇମାକ୍ସ ଆଜିଜାଲ ଚିରାଚରିତ ପଥା ଯାହା କ୍ଲାଇମାକ୍ସର, ପୁଣି ହିରୋ ହିରୋଇନ୍ ମିଟିଂ, ଭିଲେନ୍କୁ ଆରେଷ୍ଟ କରିବ ପୋଲିସ, ସେସବୁର କଥା ବାକି ଅଛି। ଆଜି କେବଳ ପ୍ରି କ୍ଲାଇମାକ୍ସରେ ଯାହା ହେଲା ବର୍ତ୍ତମାନ ସୁଦ୍ଧା, ଆଜିର ପ୍ରଜ୍ଞା ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ ଶଙ୍କର ଭାଇ, ଶୀତମ, ବବି, ଜିନା, ପୁରା ଚିହ୍ନା ମୁହଁ ସବୁ ଫେସ୍ ଭ୍ୟାଲୁ ଯେଉଁମାନେ ଭଲ ଭଲ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆଧିରେ ଆଜି ଅଛନ୍ତି। ଏବେ ଜଷ୍ଟ ଗୋଟେ ୱାନ୍ ହାଫ୍ କାମ ସରିଲା, ଆଉ ଗୋଟେ ହାଫ୍ ବାକି ଅଛି ଆଉ।